ଘର ଭିତରେ କାର ମନା ହଁ କ୍ୟା ଏ କଥାଟା ମିଛ ଲାଗୁଥିଲେ ବି ଏ କଥାଟା ସମ୍ପୂର୍ଣ୍ଣ ଭାବରେ ସତ ଏବେ ସହର ଭିତରକୁ କାର ଯିବାକୁ ମନା ହୋଇଛି କାରଣ ସହରକୁ ସୁନ୍ଦର କରିବା ଦିଗରେ ସ୍ଥାନୀୟ ପ୍ରଶାସନ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବା ସହ ଭିନ୍ନ ଭିନ୍ନ ନିୟମ ମଧ୍ୟ ଲାଗୁ କରିଛନ୍ତି ଏହି କ୍ରମରେ ସ୍ୱିଜରଲ୍ୟାଣ୍ଡର ଜର୍ମାଟ ସହର ତାର ଭିନ୍ନ ନିୟମ ପାଇଁ ଏବେ ଖୁବ୍ ଚର୍ଚ୍ଚାରେ ରହିଛି ଏଠାକାର ସରକାର ଏବେ ନିଷ୍ପତ୍ତି ନେଇଛନ୍ତି ଯେ ସହର ଭିତରେ କେହି ବି କାର ରଖିପାରିବେ ନାହିଁ ଏପରିକି ସହରରେ କେହି କାର୍ରେ ମଧ୍ୟ ଯାଇପାରିବେ ନାହିଁ ଏଣୁ ଏବେ ସହରକୁ ଯାତ୍ରା କରିବା ପାଇଁ ଲୋକଙ୍କ ପାଇଁ ବିକଳ୍ପ ପାଲଟିଛି ସର୍ବସାଧାରଣ ପରିବହନ ଏଠାକାର ଲୋକମାନେ ଚାଲିକି ଯିବା ଏବଂ ଟ୍ରେନ୍ରେ ନିର୍ଭର କରିଥାନ୍ତି ଏଠାରେ ଲୋକଙ୍କୁ ନିଜସ୍ୱ ଗାଡ଼ି ରଖିବାର ଅଧିକାର ଛଡ଼ାଇ ନିଆଯାଇଛି ତା ସହ ପେଟ୍ରୋଲ ଗାଡ଼ି ଉପରେ କଟକଣା ଲାଗୁ କରାଯାଇଛି ସହରରେ ରହିବା ତଥା ଗାଡ଼ି ଆବଶ୍ୟକ କରୁଥିବା ଲୋକଙ୍କୁ ସ୍ୱତନ୍ତ୍ର ଭାବେ ସରକାରଙ୍କୁ ନିବେଦନ କରି ଅନୁମତି ଆଣିବାକୁ ପଡ଼ିଥାଏ ଏହାପରେ ସହରରେ ନିର୍ମିତ ଏକ କଷ୍ଟମ ଗାଡ଼ି ସେମାନଙ୍କୁ ପ୍ରଦାନ କରାଯିବ ଦ୍ୱାରା ସହର ପ୍ରଦୂଷଣ ମୁକ୍ତ ରହିବ ଏବଂ ସେଠାକାର ଲୋକଙ୍କୁ ରୋଜଗାର ମଧ୍ୟ ମିଳିବ ବ୍ୟୁରୋ ରିପୋର୍ଟ ଓଡ଼ିଶା ସିକ୍ରେଟ ହେଲେ ପାଠଶାଳା ପାଠଶାଳା ପଢ଼ାମି ମସ୍ତିମି।